ଭଗବାନ ହେଉଛନ୍ତି କୃପାମୂର୍ତ୍ତି। ଭଗବାନଙ୍କୁ କୃପା କରିବା ନିମନ୍ତେ ସେ ସୁଯୋଗ ଖୋଜୁଥାନ୍ତି। ତେଣୁ ସାଧକ ସର୍ବପ୍ରଥମେ ସକଳ ସ୍ଥିତିରେ ଅନ୍ତର ଭିତରେ ପୂର୍ଣ୍ଣ ଅନାସକ୍ତ ହେବାକୁ ପଡ଼ିବ। ସାଧୁ ସନ୍ଥ ତଥା ଭକ୍ତଜନଙ୍କୁ ପ୍ରେମ କରିବାକୁ ହେବ। ଯଥାଯୋଗ୍ୟ ରୀତିରେ ସକଳ ପ୍ରାଣୀଙ୍କ ପ୍ରତି ଦୟା, ସମସ୍କନ୍ଧମାନଙ୍କ ସହିତ ମିତ୍ରତା, ବୟୋଜ୍ୟେଷ୍ଠମାନଙ୍କ ପ୍ରତି ବିନମ୍ରତା ଦେଖାଇବାକୁ ଅଭ୍ୟାସ କରିବାକୁ ହେବ। ବାହ୍ୟ ଓ ଆନ୍ତରିକ ଶୁଦ୍ଧି, ଶୁଦ୍ଧମାଚରଣାରୂପୀ ତପ, ସହିଷ୍ଣୁତା, ଭଗବତ ସ୍ୱରୂପ ମନନ, ସ୍ୱାଧ୍ୟାୟ ଓ ନାମ ଜପ, ସରଳତା, ବ୍ରହ୍ମଚର୍ଯ୍ୟ, ଅହିଂସା ଆଚରଣ କରି ନିଜକୁ ଶୀତ ଉଷ୍ମ, ସୁଖ ଦୁଃଖ, ହର୍ଷ ଶୋକାଦି ଦ୍ୱନ୍ଦ୍ୱରୁ ବିମୁକ୍ତ କରିବା ପାଇଁ ଅଭ୍ୟାସ କରିବାକୁ ହେବ। ଏକମାତ୍ର ଆତ୍ମା ସର୍ବତ୍ର ପରିବ୍ୟାପ୍ତି, ଏହି ଭାବରେ ସର୍ବତ୍ର ଆତ୍ମସତ୍ତାକୁ ଦର୍ଶନ କରିବାକୁ ହେବ। ଭଗବତ ପ୍ରାପ୍ତିର ମାର୍ଗ ଦର୍ଶାଉଥିବା ଶାସ୍ତ୍ରମାନଙ୍କରେ ଶ୍ରଦ୍ଧା ରଖିବା, ଅନ୍ୟ ଶାସ୍ତ୍ରମାନଙ୍କୁ ନିନ୍ଦା ନ କରିବା, ମନ, ବଚନ ଓ ଶରୀରର ସଂଯମ ରକ୍ଷା କରିବା, ସତ୍ୟଭାଷୀ ହେବା, ସମ ଅର୍ଥାତ୍ ମନ ନିଗ୍ରହ ବା ମନକୁ ଶାନ୍ତ କରିବା ଏବଂ ଦମ ଅର୍ଥାତ୍ ଇନ୍ଦ୍ରିୟ ନିଗ୍ରହ କରିବାକୁ ହେବ। ଶ୍ରୀକୃଷ୍ଣ ହିଁ ଯାହାଙ୍କର ଆତ୍ମା, ସେହିପରି ମନୁଷ୍ୟଙ୍କ ସହିତ ସୌହାର୍ଦ୍ଦ୍ୟ ସ୍ଥାପନ କରିବା, ସନ୍ଥ ମହାପୁରୁଷମାନଙ୍କର, ସାଧାରଣ ଲୋକଙ୍କର, ଯାହାଙ୍କ ଉପରେ କିଛି ଦୈବୀ ଦୁର୍ବିପାକ ପଡ଼ିଛି ସେମାନଙ୍କର ଏବଂ କ୍ଷୁଧା, ତୃଷ୍ଣା ଓ ରୋଗରେ ପୀଡ଼ିତ ଲୋକମାନଙ୍କର ସେବା କରିବାକୁ ହେବ। ଏସବୁ କର୍ମ ଅତ୍ୟନ୍ତ ଶ୍ରଦ୍ଧା ଓ ପ୍ରେମ ପୂର୍ବକ କରିବାକୁ ପଡ଼ିବ। ଏହାଛଡ଼ା ଭଗବାନଙ୍କର ପରମ ପାବନ ଯଶ ସମ୍ବନ୍ଧରେ ନିଜ ନିଜ ମଧ୍ୟରେ ଚର୍ଚ୍ଚା କରିବାକୁ ପଡ଼ିବ। ଭଗବାନ ଶ୍ରୀକୃଷ୍ଣ କ୍ଷଣକ ମଧ୍ୟରେ ରାଶି ରାଶି ପାଦ ଭସ୍ମ କରିଦିଅନ୍ତି। ତେଣୁ ସର୍ବଦା ତାଙ୍କୁ ସ୍ମରଣ କରିବା ଓ ଅନ୍ୟକୁ ସ୍ମରଣ କରାଇବା, ଏହିପରି ସାଧନା କରୁ କରୁ ପ୍ରେମ ଭକ୍ତି ଉଦୟ ହୋଇଥାଏ। ଶୁଭ ସକାଳ, ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।